ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ଆଉ ଭାବୁଛି ମୁଁ ଆପଣ ଭଲ ଥିବେ। ଆଉ ଆଜି ଆମେ କିଛି ବିଷୟ ଆଲୋଚନା କରିବା ଆଇରନ୍ ବଟିକା ବା କ୍ୟାଲସିୟମ୍ ବଟିକା ଏବଂ କୁର୍ମି ବଟିକା ବିଷୟରେ। ଆଉ ଗର୍ଭ ସମୟରେ ଯେଉଁ ଆମମାନଙ୍କୁ ଆଇରନ୍, କ୍ୟାଲସିୟମ୍ ଏବଂ କୁର୍ମି ବଟିକା ଖାଇବାକୁ ପଡ଼ିଥାଏ, ଯାହାରି ଫଳରେ କି ଗୋଟେ ଗର୍ଭବତୀ ମାଆର ରକ୍ତହୀନତା ହେଇନଥାଏ, ଯେଉଁଟାକି ଆମେ ଆଇରନ୍ ବଟିକା ଖାଇବା ଦ୍ୱାରା। ତ ଏଥିପାଇଁ କଥାରେ କହନ୍ତି, କଲତା ପାଟିରୁ ପିତା କିନ୍ତୁ ଦେହକୁ ହିତ। ଯଦି ଆମେ ସେ ବଟିକା ଖାଇଲା ବେଳକୁ ସିନା ଭଲ ଲାଗୁନି, ବଟ୍ ସେଇ ବଟିକା ଆମ ଶରୀର ପାଇଁ ରକ୍ତ ବଢ଼ିବାରେ ସାହାଯ୍ୟ କରିଥାଏ ଆଉ ଦେହକୁ ମଧ୍ୟ ସେ ସୁସ୍ଥ ରଖିଥାଏ। ଆଉ କ୍ୟାଲସିୟମ୍ ଏବଂ କୁର୍ମି ମଧ୍ୟ ଆମେ ଖାଇଥାଉ, ଯେଉଁଟାକି ଆମେ। ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ଆଉ ଭାବୁଛି ମୁଁ ଆପଣ ଭଲ ଥିବେ। ଆଉ ଆଜି ଆମେ କିଛି ବିଷୟ ଆଲୋଚନା କରିବା ଆଇରନ୍ ବଟିକା ବା କ୍ୟାଲସିୟମ୍ ବଟିକା ଏବଂ କୁର୍ମି ବଟିକା ବିଷୟରେ। ଆଉ ଗର୍ଭ ସମୟରେ ଯେଉଁ ଆମମାନଙ୍କୁ ଆଇରନ୍, କ୍ୟାଲସିୟମ୍ ଏବଂ କୁର୍ମି ବଟିକା ଖାଇବାକୁ ପଡ଼ିଥାଏ, ଯାହାରି ଫଳରେ କି ଗୋଟେ ଗର୍ଭବତୀ ମାଆର ରକ୍ତହୀନତା ହେଇନଥାଏ, ଯେଉଁଟାକି ଆମେ ଆଇରନ୍ ବଟିକା ଖାଇବା ଦ୍ୱାରା। ତ ଏଥିପାଇଁ କଥାରେ କହନ୍ତି, କଲତା ପାଟିରୁ ପିତା କିନ୍ତୁ ଦେହକୁ ହିତ। ଯଦି ଆମେ ସେ ବଟିକା ଖାଇଲା ବେଳକୁ ସିନା ଭଲ ଲାଗୁନି, ବଟ୍ ସେଇ ବଟିକା ଆମ ଶରୀର ପାଇଁ ରକ୍ତ ବଢ଼ିବାରେ ସାହାଯ୍ୟ କରିଥାଏ ଆଉ ଦେହକୁ ମଧ୍ୟ ସେ ସୁସ୍ଥ ରଖିଥାଏ। ଆଉ କ୍ୟାଲସିୟମ୍ ଏବଂ କୁର୍ମି ମଧ୍ୟ ଆମେ ଖାଇଥାଉ, ଯେଉଁଟାକି ଆମେ। ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ଆଉ ଭାବୁଛି ମୁଁ ଆପଣ ଭଲ ଥିବେ। ଆଉ ଆଜି ଆମେ କିଛି ବିଷୟ ଆଲୋଚନା କରିବା ଆଇରନ୍ ବଟିକା ବା କ୍ୟାଲସିୟମ୍ ବଟିକା ଏବଂ କୁର୍ମି ବଟିକା ବିଷୟରେ। ଆଉ ଗର୍ଭ ସମୟରେ ଯେଉଁ ଆମମାନଙ୍କୁ ଆଇରନ୍, କ୍ୟାଲସିୟମ୍ ଏବଂ କୁର୍ମି ବଟିକା ଖାଇବାକୁ ପଡ଼ିଥାଏ, ଯାହାରି ଫଳରେ କି ଗୋଟେ ଗର୍ଭବତୀ ମାଆର ରକ୍ତହୀନତା ହେଇନଥାଏ, ଯେଉଁଟାକି ଆମେ ଆଇରନ୍ ବଟିକା ଖାଇବା ଦ୍ୱାରା। ତ ଏଥିପାଇଁ କଥାରେ କହନ୍ତି, କଲତା ପାଟିରୁ ପିତା କିନ୍ତୁ ଦେହକୁ ହିତ। ଯଦି ଆମେ ସେ ବଟିକା ଖାଇଲା ବେଳକୁ ସିନା ଭଲ ଲାଗୁନି, ବଟ୍ ସେଇ ବଟିକା ଆମ ଶରୀର ପାଇଁ ରକ୍ତ ବଢ଼ିବାରେ ସାହାଯ୍ୟ କରିଥାଏ ଆଉ ଦେହକୁ ମଧ୍ୟ ସେ ସୁସ୍ଥ ରଖିଥାଏ। ଆଉ କ୍ୟାଲସିୟମ୍ ଏବଂ କୁର୍ମି ମଧ୍ୟ ଆମେ ଖାଇଥାଉ, ଯେଉଁଟାକି ଆମେ।